ଯଦି ଦର୍ପଣରେ ଆପଣଙ୍କ ଚେହେରା ସ୍ପଷ୍ଟ ରୂପେ ଦେଖା ନଯାଇ ଅସ୍ପଷ୍ଟ ଦେଖାଦିଏ, ତେବେ ଆମେ ଦର୍ପଣକୁ ସଫା କରିବା ପାଇଁ ଚେଷ୍ଟା କରୁ ଆଉ ଚେହେରା ସ୍ପଷ୍ଟ ରୂପେ ଦେଖାଯାଇଥାଏ। କିନ୍ତୁ ଯଦି ଦର୍ପଣକୁ ସଫା କରିବା ପରେ ବି ଚେହେରା ଅସ୍ପଷ୍ଟ ଦେଖାଯାଏ, ତେବେ କେବେ ଭାବିଛନ୍ତି ଏମିତି କାହିଁକି ହୁଏ? କାରଣ କେତେଥର ଧୂଳି ଦର୍ପଣରେ ନ ରହି ଆଖିରେ ଜମା ହୋଇଥାଏ। ସେହିପରି ଜୀବନରେ ଯଦି ଆମକୁ ଆମ ଲକ୍ଷ୍ୟ ଦେଖାଯାଏନି, ଏହା ଆବଶ୍ୟକ ନଥାଏ ଯେ ଭୁଲ ମାର୍ଗର ଅଥବା ଲକ୍ଷ୍ୟରେ ଥାଏ। ଭୁଲ ଆପଣଙ୍କ ଦୃଷ୍ଟିରେ ଅଥବା ଆପଣଙ୍କ ଦୃଷ୍ଟିକୋଣରେ ବି ଥାଇପାରେ। ସେଥିପାଇଁ ବେଳେବେଳେ ଦର୍ପଣ ଅପେକ୍ଷା ଆଖିକୁ ବି ସଫା ରଖିବା ଉଚିତ। ନୀତି ମୋର, ନିୟତି ଆପଣଙ୍କର।